ବନ୍ଧୁଗଣ, ଏକ ଖବର ସାମ୍ନାକୁ ଆସିଛି ଏବଂ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସଂକେତ ଦେଇଛନ୍ତି। ସେ ଏକ କାର୍ଯ୍ୟକ୍ରମକୁ ଯାଇଥିଲେ, ସେଠି କିଛି ଏମିତି କହିଲେ ଯାହାକୁ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ପ୍ରକାଶ କରିବେ। ସେ ସଂକେତଟି ହେଉଛି ପୁଣି ଥରେ ରାମ ସେତୁ ନିର୍ମାଣ କରାଯିବ। ତାଙ୍କ ଭାଷଣର କିଛି ସମୟ ପରେ ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ହାଇ କମିଶନର ସନ୍ତୋଷ ଝା, ଯେଉଁଠି ରାମ ସେତୁ ଆରମ୍ଭ ହୋଇଛି, ସେଠି ତାଙ୍କ ପତ୍ନୀଙ୍କ ସହିତ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି, ଯାହାକୁ ନେଇ ମାଳଦ୍ୱୀପ, ଚୀନ ଠାରୁ ଆରମ୍ଭ କରି ପାକିସ୍ତାନ ପର୍ଯ୍ୟନ୍ତ ବିଶ୍ୱରେ ଭାରତ ବିରୋଧୀ ଦେଶମାନଙ୍କରେ ବର୍ତ୍ତମାନ ହଡ଼କମ୍ପ ଖେଳିଯାଇଛି। ଦର୍ଶକ ବନ୍ଧୁ, ପ୍ରକୃତ ବିଷୟଟି କ'ଣ ଆପଣଙ୍କୁ କହିବା ପୂର୍ବରୁ ଆପଣ ଯଦି ଭଗବାନ ରାମଙ୍କୁ ଭକ୍ତି କରୁଥିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଦିନେ ଭାରତ ମାଲଦ୍ୱୀପକୁ ଯଥା ସମ୍ଭବ ସାହାଯ୍ୟ କରୁଥିଲା, କିନ୍ତୁ ମାଲଦ୍ୱୀପର ନୂଆ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ହେବା ଫଳରେ ବାରମ୍ବାର ଭାରତ ବିରୋଧୀ କାର୍ଯ୍ୟକଳାପ କରୁଅଛି। ମହମ୍ମଦ ମୋଇଜୁ ରାଷ୍ଟ୍ରପତି ହେବା ପୂର୍ବରୁ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ। ମହମ୍ମଦ ମୋଇଜୁଙ୍କ ପାର୍ଟିକୁ ଚୀନ ଫଣ୍ଡିଂ କରୁଥିଲା। ପରେ ଜିତିବା ପରେ ମାଲଦ୍ୱୀପରେ ଅବସ୍ଥାପିତ ଭାରତୀୟ ସୈନ୍ୟବାହିନୀକୁ ହଟେଇବା ନିଷ୍ପତ୍ତି ପରେ ମହମ୍ମଦ ମୋଇଜୁଙ୍କ ଲକ୍ଷ୍ୟ କ୍ଲିଅର ହୋଇଯାଇଥିଲା, କେବଳ ସେ ଭାରତୀୟ ବିରୋଧୀ ଅଟନ୍ତି। କାହିଁକି ନା ମହମ୍ମଦ ମୋଇଜୁଙ୍କ ପଛରେ ଚୀନ ହିଁ ରହିଛି। ସେଥିପାଇଁ ଚୀନକୁ ପାନେ ଦେବା ପାଇଁ ଏବଂ ମାଲଦ୍ୱୀପକୁ ପାନେ ଦେବା ପାଇଁ ନରେନ୍ଦ୍ର ମୋଦି କେବଳ ଲାକ୍ଷାଦ୍ୱୀପ ଯାଇଥିଲେ। କିଛି ଲେଖା ନାହିଁ, କିଛି ଭାଷଣ ନାହିଁ, କେବଳ ଗୋଟିଏ ଫଟୋ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତାପରେ ତ ମାଲଦ୍ୱୀପର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସରକାର ପୁରା ଦୋହଲି ଯାଇଥିଲା। ଟୁରିଷ୍ଟରେ ବଞ୍ଚୁଥିବା ମାଲଦ୍ୱୀପ, ଭାରତରୁ ଯାଉଥିବା ଟୁରିଷ୍ଟ ଆଜି କମ୍ ହେବା କାରଣରୁ ମାଲଦ୍ୱୀପର ଟଙ୍କା ଭଣ୍ଡାର କମ୍ ହୋଇଯାଇଛି, ଯାହା ବର୍ତ୍ତମାନ ତାକୁ ଅନ୍ୟ ଦେଶ ଖାସ କରି ଚୀନ ଠାରୁ କରଜ ଆଣୁଛି। ଆପଣମାନେ ଜାଣିଥିବେ ଚୀନକୁ କରଜ ଆଣିଛି ମାନେ ତାପରେ ଚୀନ କ'ଣ କରେ ସେ ଦେଶର ଭବିଷ୍ୟତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଦର୍ଶକ ବନ୍ଧୁ। ତେଣୁ ଭାରତ ଭଲ ଭାବରେ ଜାଣିଛି ଯଦି ତା'ର ପଡ଼ୋଶୀ ଦେଶମାନଙ୍କର ସହ ସୁସମ୍ପର୍କ ନ ରଖେ, ଭବିଷ୍ୟତରେ ଭାରତ ପାଇଁ ସେମାନେ ଚିନ୍ତାର କାରଣ ପାଲଟିଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଭାରତ ତା'ର ପଡ଼ୋଶୀକୁ ଯେତେ ସାହାଯ୍ୟ କଲେ ମଧ୍ୟ ସେମାନେ ସବୁବେଳେ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପ କରୁଛନ୍ତି। ସେଥିପାଇଁ ଏବେ ନରେନ୍ଦ୍ର ମୋଦି ଭାରତରେ ଥିବା ସୁନ୍ଦର ସୁନ୍ଦର ଜାଗା ଯେଉଁଠି ସବୁ ଲୁଚି ରହିଛି ତାହା ବିଶ୍ୱବାସୀଙ୍କ ସମ୍ମୁଖରେ ଆଣୁଛନ୍ତି, କେବଳ ଫଟୋ ଭିଡ଼ିଓ ସୁଟ୍ ମାଧ୍ୟମରେ। ଏହା ଭିତରେ ଶ୍ରୀଲଙ୍କାରେ ନରେନ୍ଦ୍ର ମୋଦି UPI transaction ଆରମ୍ଭ କରିଛନ୍ତି, କେବଳ ଉଦ୍ଦେଶ୍ୟ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଭଲ ସୁସମ୍ପର୍କ ଗଠନ ପାଇଁ। ଏବେ ଏସ୍ ଜୟଶଙ୍କର ଏକ କାର୍ଯ୍ୟକ୍ରମର ଉଦ୍ବୋଧନ ଦେଇ କହିଛନ୍ତି, ଆପଣମାନେ ଶ୍ରୀଲଙ୍କା ଆସନ୍ତୁ, ମାନେ ସବୁ ଭାରତୀୟଙ୍କୁ କହିଛନ୍ତି ଆପଣମାନଙ୍କ ଛୁଟି ସମୟରେ ଆପଣଙ୍କ ପରିବାର ସହିତ ଶ୍ରୀଲଙ୍କା ଯାଆନ୍ତୁ, କାରଣ ଭାରତର ଶ୍ରୀଲଙ୍କାଙ୍କ ସହିତ ଲକ୍ଷ ବର୍ଷ ତଳର କଥା ସମ୍ପର୍କ ରହିଅଛି। ସେଥିପାଇଁ ବନ୍ଧୁଗଣ, ଏସ୍ ଜୟଶଙ୍କରଙ୍କ କଥାରୁ ଜଣାପଡ଼ୁଛି ଆଗକୁ ଶ୍ରୀଲଙ୍କା ଏବଂ ଭାରତକୁ ନେଇ କିଛି ତ ଗୋଟେ ହେବାକୁ ଯାଉଅଛି। ସନ୍ତୋଷ ଝା ଯେତେବେଳେ ପୂଜା ଅର୍ଚ୍ଚନା କଲେ ସବୁ ସନ୍ଦେହ ଦୂର ହୋଇଗଲା। ରାମ ସେତୁ ନିର୍ମାଣ ପୁଣି ଥରେ ହେବାକୁ ଯାଉଅଛି। ରାସ୍ତା ହେଲେ ଭାରତ ଶ୍ରୀଲଙ୍କା ଉଭୟ ଦେଶରେ ଟୁରିଷ୍ଟ ବଢ଼ିବ। ସେଥିପାଇଁ ଶ୍ରୀଲଙ୍କାରେ UPI system launch କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଯଦି ପସନ୍ଦ ଆସିଛି ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।